ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ପରୀକ୍ଷା ଦର୍ପଣର ଆମେ ପାର୍ଟ 3 ଆଲୋଚନା କରିବା। ମୋର ବିଷୟ ହେଉଛି ସମୀକରଣ ବୀଜଗଣିତ ଦଶମ ଶ୍ରେଣୀର। ଦେଖ ପିଲେ, ଆମେ 29 ନମ୍ବର ଯାଏଁ ଆଲୋଚନା କରିଥିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 30ରୁ, ହେଲା କି। ଦେଖ ଦେଇଛି କେଉଁଠି ସତ୍ୟ ହେବ, ଦେଖିପାରୁଥିବ କେଉଁଟା ସତ୍ୟ ହେବ। ଏଇଟା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ ନା ୱାଇ ଅକ୍ଷ ସହ ସମାନ୍ତର, ନା ମୂଳ ବିନ୍ଦୁକୁ ଆମେ ହେବେ, ନା ଏଇଟା ଆମର ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଶିଯିବ, ହେଲା କି। ଦେଖ ଟେବୁଲ କରିବା, ଯଦି ମୁଁ କହିଛି ଆମେ କେତେ ସହଜରେ କରିବା, ଦେଖ ପିଲେ ଏମିତିକା ନେଲେ ତିନିଟା ମୂଲ୍ୟ ନେଇଯାଏ, ସହଜ ହେବ। ଏକ୍ସ ଏଇଟା ନେଇଛି ୱାଇ, ଏକ୍ସ ଜିରୋ ହେଉଛି ୱାଇ ବି ଜିରୋ ହେବ, ଦେଖିପାରୁଥିବ। ଯଦି ଏକ୍ସ ୱାନ୍ ନେଉଛେ ପିଲେ, ଏକ୍ସ ୱାନ୍ ହେଲେ ୱାଇ ହେବ ୱାନ୍ ଇଣ୍ଟୁ ଟୁ ଟୁ, ଏକ୍ସ ଟୁ ହେଲେ ୱାଇ ହେବ କେତେ ପିଲେ ନା ଏ ୱାଇ ହେବ ଦୁଇ ଦୁଇ ଚାରି, ଦେଖିପାରୁଥିବ ଏମିତିକା ଗ୍ରାଫ ହେଉଛି। ଅଙ୍କନ କରିବା, ଦେଖ କ'ଣ ହେଉଛି। ଗ୍ରାଫ ଅଙ୍କନ କରିବା, ଦେଖ ଏଇଟା ଜାଣିଛେ ଆମର ପ୍ଲେଟ୍ ହେଲା ଓ ମୂଳ ବିନ୍ଦୁକୁ, ଏଇଟା ନେଇଛେ ଆମେ ଏକ୍ସ, ହେଲା କି। ତ କରିବ ସବୁ, ଏଇଟା ୱାନ୍ ୱାନ୍ ଟୁ ଥ୍ରୀ ଏମିତି ନେଇଗଲେ। ଆଚ୍ଛା ଏ ୱାଇର ନିଅ ପିଲେ, ଲମ୍ବେଇ ଦେବ ଟିକେ, ୱାନ୍ ଟୁ ଏଇଟା ଟୁ ଥ୍ରୀ, ଏଇଟା ନେଇଯାଏ ପିଲେ ଆମର ଫୋର୍, ହେଲା କି। ଏମିତିକା ନେଇଯାଇଛେ, କ'ଣ ହେଉ ଦେଖ, ଏକ୍ସ ଜିରୋ ଜିରୋ ଏଇଟା ଗୋଟେ ବିନ୍ଦୁ ପାଇଲ, ଦେଖ ଗୋଟେ ଅଲଗା କଲର୍ ଦେଇଦେଉଛୁ, ଏଇଟା ଗୋଟେ ବିନ୍ଦୁ ପାଇଲ। ୱାଇରେ ଦେଖ ଏକ୍ସ ଜି ୱାନ୍ ୱାଇ ଟୁ ଏଇ ଜାଗାଟା ହେବ, ଏଇ ଜାଗାଟା, ତାପରେ ଏକ୍ସ ଟୁରେ ୱାଇ ଫୋର୍ ଏଇ ଜାଗାଟା ହେଇଯାଉଛି। ଦେଖ ଏଠି କ'ଣ ହେଇଯାଉଛି, ଏମିତି ଯଦି ଲଗାଉଛେ ଦେଖ ଏମିତିକା ସଡ଼କଟେ ମୂଳ ବିନ୍ଦୁ, ସରି ମୂଳ ବିନ୍ଦୁ ଦେଇଯାଉ, ଦେଖ ଏଠି, ହେଲା କି। ହାତଟା ବଙ୍କା ହେବ ଟିକେ, ଏଇଟା ମୂଳ ବିନ୍ଦୁ ଦେଇ ଯାଉଛି। ଅପସନ୍ ଦେଖ ମୂଳ ବିନ୍ଦୁ ଗାମୀ ହେବ, ଏଇଟା ଅପସନ୍ ସିଟା ହିଁ ଆନ୍ସର୍ ହେବ, ମନେକ ଅପସନ୍ ସି ହିଁ ଆନ୍ସର୍ ଏଇଟା ହେବ, ବୁଝିପାରୁଥିବ ପିଲେ ଏ ଅପସନ୍ ନମ୍ବର ସି ହିଁ ଆନ୍ସର୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, ଦେଖ ଏଇଠି ୱାଇର ମାନ କେତେ ହେବ, ଦେଖ ଯାହାଟା ଏଇଠି ଅଛି ଆମେ କ'ଣ କରିବା, ଦେଖ ପିଲେ ଏଠି ସେ ପଚାରୁଛି ୱାଇର ମାନ କେତେ ହେବ, ୱାଇଟା ମାଇନସ୍, ଯଦି ପିଲେ ୱାଇଟାକୁ ମୁଁ ଏପଟୁ ନେଇ ଆସିବା, ହେଲା କି। କ'ଣ ହେଇଯିବ ଏଠି ଦେଖ, ଟୁ ଏକ୍ସ ପ୍ଲସ୍ ଟୁ ୱାଇର ଏପଟୁ ଗଲେ, ଦେଖିପାରୁଛ ତ ୱାଇର ମାନ କେତେ ହେଇଯାଏ ପିଲେ, ଟୁ ଏକ୍ସ ପ୍ଲସ୍ ଟୁ, ଟୁ ଏକ୍ସ ପ୍ଲସ୍ ଟୁ ଅପସନ୍ ନମ୍ବର ବି, ଦେଖିପାରୁଥିବ ଅପସନ୍ ନମ୍ବର ବିଟା ହିଁ ଟୁ ଏକ୍ସ ପ୍ଲସ୍ ଟୁ ଅଛି, ଏଇଟା ହିଁ ଆନ୍ସର୍ ହେବ, ହେଲା କି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, ସେ ପଚାରୁଛି କେଉଁ ବିନ୍ଦୁ ଧାରଣ କରିବ, ଅର୍ଥାତ୍ ଦୁଇଟା ସଂଖ୍ୟା ମିଶେଇଲେ ଆମ ଜିରୋ ହେବା ଦରକାର। ଦେଖ ଚାରି ପାଞ୍ଚ ମିଶେଇଲେ ଜିରୋ ହେବନି, ତ ଏଇଟା ଆନ୍ସର୍ ହେବନି, ପାଞ୍ଚ ପାଞ୍ଚ ମିଶେଇଲେ ଜିରୋ ହେବ ନାହିଁ, ଦେଖ ଏଇଠି ମାଇନସ୍ ଚାରି ପ୍ଲସ୍ ଚାରି ମିଶେଇଲେ ଜିରୋ ଏଇଟା ଆନ୍ସର୍ ହେବ, ଆଉ ମାଇନସ୍ ଚାରି ପ୍ଲସ୍ ଫାଇଭ୍ ମିଶେଇଲେ ପ୍ଲସ୍ ୱାନ୍, ତ ଏଇଟା ବି ଆନ୍ସର୍ ହେବନି। ତ ଆନ୍ସର୍ ପାଇଲେ ଆମେ ପିଲେ କେଉଁଟା, ଅପସନ୍ ନମ୍ବର ସି ହିଁ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ 33 ନମ୍ବର କ୍ୱେଶ୍ଚିନ୍, ଦେଖ ପିଲେ ଏତିକି ହେଲେ ଟିର କେତେ ମାନ ହେବ, ଅସଂଖ୍ୟ ସମାଧାନ ଦେଇଛି ପିଲେ, ଦେଖ ଲେଖିପାରିବା ଏ ୱାନ୍ ବାଇ ଏ ଟୁ ମାନେ ଟି ବାଏ ଫାଇଭ୍ ଇକ୍ୱାଲ୍ ଟୁ ଫାଇଭ୍ ବାଏ ବି ୱାନ୍ ବି ଟୁ ହେଲା କେତେ, ମାନେ ଫାଇଭ୍ ବାଏ ଟି, ଅର୍ଥାତ୍ ଟିର ସ୍କୋୟାର୍ ହେଲା କେତେ ପିଲେ ନା 25, ଟି ହେଇଯିବ ପ୍ଲସ୍ ଅର୍ ମାଇନସ୍ ଫାଇଭ୍, ହେଲା କି, ଏଇଟା ହିଁ ଆନ୍ସର୍ ହେବ ସି ନମ୍ବର। ପରବର୍ତ୍ତୀ 34 ନମ୍ବର କ୍ୱେଶ୍ଚିନ୍ ଦେଖ, ସଙ୍ଗତ ଏବଂ ନିର୍ଭରଶୀଳ ହେଲେ,
ଦେଖିପାରୁଥିବ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ଆକୁ ଆମେ କ'ଣ କରିବା, କହିଦେବ ତଳୁ ତଳେ ଲେଖିଦିଅ ମନେ କରିବା ଯେଉଁ ଏଇଟା ଲେଖିଲ କହିଲେ ଏଇଟା ଲେଖିଲ 2x + y + 6 ଇକ୍ୱାଲ୍ ହେଲା କେତେ, ଏଠି 0 ଅଛି ଦେଖିପାରୁଥିବ। ଦେଖ ଏଠି କ'ଣ ହେଉଛି, କିଏର ମାନ ପଚାରିଛି, ସଙ୍ଗତ ନିର୍ଭରଶୀଳ ମାନେ a1/a2 = b1/b2 = c1/c2 ହେବା କଥା। ଦେଖ ଏଠି 2/4 1/2 6/12 1/2 ହେଲା କି। ତ ଏଇଠି ୱାଇରେ କେତେ ଗୁଣିଲେ, ଦେଖ 2 ଗଲେ 4x ହେଲା, 6 2 ଗଲେ 12 ହେଲା, କିନ୍ତୁ ୱାଇରେ କେତେ ଗୁଣିଲେ 2y ହେବ, ଅର୍ଥାତ 2 ଗଲେ। ତ କିଏର ମୂଲ୍ୟଟି କେତେ ହେବ ନା, ଅପସନ୍ ନମ୍ବର 2 ଦେଖିପାରୁଥିବ। ବୋଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା 35 କ୍ୱେଶ୍ଚିନ୍। ଦେଖ ଅନ୍ୟତମ ସମାଧାନ ପିଲେ ଏମିତି କାଟ କ୍ୱେଶ୍ଚିନ୍ ପୂର୍ବରୁ ଆମେ କରିସାରିଛେ ହେଲା କି, କେଉଁ ଦୁଇଟା ମିଶାଇଲେ 0 ହେବ, ଅର୍ଥାତ ଦେଖିପାରୁଥିବ ଏଇଟା ଆମର -5 + 5 ମିଶାଇଲେ 0 ହେବ, ଆନ୍ସର୍ ପାଇଲେ ବି ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କହୁଛି କେଉଁ ମୂଲ୍ୟ ପାଇଁ ଏଇଟା ଅସଙ୍ଗତ ହେବେ, ଲେଖିଦେବେ ପିଲେ ସେମିତି ଏଇଟା ଲେଖିଦେବା 2x ଏଇଟାକୁ ଦେଖ +KY ତାପରେ -10 = 0 ଇଏ ଅଛି। ଅସଙ୍ଗତ କଥା କହିଲେ ପିଲେ କଣ୍ଡିସନ୍ କ'ଣ, ତା'ର a1/a2 = b1/b2 = c1/c2। ଏଠି ଅପସନ୍ ଦେଖିବା ଯଦି ଏଇଟା 2/k ଦେଖିପାରୁଥିବ, 2/k ଏଇଟା ହେଲା k/b1/b2 k/2 ଦେଖିପାରୁଛ। ଆଉ ଥାର୍ଡ଼ କଥା ଆମେ ଆଲୋଚନା କରିବାନି, ତ କେର ସ୍କୋୟାର ଏଠି କେତେ ହେଲା ନା ପିଲେ 4, ତାର କେର ମୂଲ୍ୟ କେତେ ହେଇପାରିବ ଆମେ ନେଇପାରିବା, କେର ମୂଲ୍ୟ ଏଠି ପିଲେ ଆମେ ନେଇପାରିବା +। ଦେଖ କ'ଣ ହେଉଛି, କେର ମୂଲ୍ୟ +-, କ'ଣ ହେଇପାରିବ +-4 ହେଇପାରିବ ହେଲା କି, +-4 ହେଇପାରିବ। ମନେକ କେର ମୂଲ୍ୟ +-4 ଅପସନ୍ ନମ୍ବର ସି କରେକ୍ଟ ଆନ୍ସର ହେବ, ସରି +-2 ନୁହେଁ +-2 ବାହାରିଥିଲା ସେଠି ହେଲା କି, ମିଷ୍ଟେକ୍ ହେଲା ଟିକେ। କେର ସ୍କୋୟାର ହେଲା କେତେ ନା 4 ହେଲେ କେର ମୂଲ୍ୟ +-2 ବାହାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ କଥା ଦେଖ ଏଠି କ'ଣ ହେଉଛି, କ'ଣ ଏମିତି ବାହାର କରିବା ଯଦି କେତେ x^4 ନା y^4 ଏଇଟା ହେବନି, ଏଇଟା ହେବ ନାହିଁ ଦେଖିପାରୁଥିବ, ଏଇଟା ହେଇପାରିବ ନାହିଁ। ତାପରେ ଦେଖିବା ଯଦି b ଦେଖ, ଆଦେ 2 ଏଇଟା ନେବା ଯଦି 2 ଗଲେ ହେଲା କେତେ 2x + y ଦେଖାଇଛି -2y ଦିଆହେଇଛି ଦେଖିପାରୁଛ କେତେ -2 ହେଇଛି ଏଠି, ତ ଏଇଟା ହେବ ନାହିଁ। ସେ କଥା ଦେଖିବା ଯଦି ଦେଖ ସେଇଟା ଟୋଟାଲି ହେଉନି, 4, 3 କିଛି କଟୁନି କି 2, 3 ଗଲେ କେମିତି ହେଇପାରିବ ନାହିଁ। ଦେଖ ଏଇଟା ଯଦି ହେଇଛି d କଥା, d ଦେଖ 2 ଗଲେ 4x -y 2 ଗଲେ -2y 3 ଗଲେ 6, ତ ଏଇଟା ହିଁ ଆନ୍ସର୍ ହେବ, ଅପସନ୍ ନମ୍ବର d ହିଁ ଆନ୍ସର୍ ହେବ ଅସଂଖ୍ୟ ସମାଧାନ ପାଇଁ। ଜ୍ୟାମିତିକ ରେଖା x/y କିପରି ଖାଇବ, ଏକ ସରଳ ରେଖା ହେବ ପିଲେ ମନ କେମିତି କେତେଲେ ହେଲା କି, ଯେକୌଣସି ସମୀକରଣ ଥାଉ ଯଦି ଆମେ ଏଇଟା କ'ଣ କରିବା, ଗୋଟାଏ ସମୀକରଣ ଅଛି ତାକୁ ଯଦି ଗ୍ରାଫ୍ ଅଙ୍କନ କରିବା, ଏକ ସମତଳ ଉପରେ ଅବସ୍ଥିତ କରିବ, ସେଇଟା ହେବ ଆମର ସରଳ ରେଖା ହିଁ ସୃଷ୍ଟି ହୋଇଥିବ। ପିଲା ଡବଲ ଏଇଟା ଇଏ ହେଇଛି ସେମ୍ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସମୀକରଣ ଅସଙ୍ଗତ ହେଲେ କେର ମାନ କେତେ, ମୁଁ ଲେଖିଦେବା ଏଇଠି ପିଲେ ଅସଙ୍ଗତ କଥା କୁହାଯାଇଛି KX + MA Y + 4 = 0। ଆଚ୍ଛା ପିଲେ ଏତିକିରେ ଦେଖ ଆନ୍ସର୍ ପାଇଯାଉଛେ, ଅସଙ୍ଗତ କଥା କହିଲେ ଆମର ଫାଷ୍ଟ ଦୁଇଟା ଦେଖିଲେ କ'ଣ ଅଛି, a1/a2 = b1/b2 ଏ ଜାଣିଛି ନା ନାଇଁ ପିଲେ। ଦେଖ a1 ଯେ କେତେ k/2 ନେଇପାର, ତୁମ ଇଚ୍ଛା ମୁଁ ଫାଷ୍ଟ ନେଇଛେ, ଉପରଟା ନେଇ ଯଦି 2 ନେଇଛ 2/k ଏଇଟା ନେଇଯା ପିଲେ ଆମର ଦେଲା 1/MA ହେଲା କି, ତାହେଲେ ଏଇଟା କ'ଣ ହେଇଯାଉଛି ଆମେ ଲେଖିଦେଇପାରିବା, ଓଲଟେଇ ଦେବା k/MA = ହେଲା କେତେ 2/1। ତୁ ନ ଜାଣିପାରୁଛ ଆଉ ଥରେ କହିଦେଉଛି ବୋଲି ସେ ଜାଗାଟାକୁ ଦେଖ, ଆଉ ଓଲଟେଇ ଦେବ ସବୁଗୁଡ଼ାକୁ, ଦେଖ ଏଇଟା କ'ଣ ପାରିବ k/ k = 2MA ହେଲା କି, ତାହେଲେ କ'ଣ ହେଇଗଲା k/MA = 2/2/1 2:1 ହେଲା କି, ଏଇଟା ହିଁ ଅପସନ୍ ହେବ ଅପସନ୍ ସି ଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ,
ୱାଇ ମାଇନସ୍ ଫାଇଭ ସମୀକରଣକୁ ଏ ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ରୂପରେ ପ୍ରକାଶ କଲେ ହେଲା କି ସେଠି ଏର ମାନ କେତେ ହେବ ଭଲସେ ଦେଖ ପିଲେ ଆମକୁ ଇ ଆକାରରେ ପ୍ରକାଶ କରିବା ଅଛି କ'ଣ ଲେଖିବା ତାହେଲେ ଦେଖ ଯେଉଁଟା ଅଛି ୱାଇ ତାହେଲେ ୱାଇ କ'ଣ ଲେଖିଲେ ନା ୱାଇ ଏପଟୁ କହିଲେ ପ୍ଲସ୍ ଫାଇଭ୍ ହେଲା ଜିରୋ ତାକୁ ତ ଇ ଆକାରରେ ଲେଖିବାର ଅଛି ଦେଖ ଆମେ କ'ଣ ଜାଣିଛେ ଏ ଲେଖିଲେ ଏ ଇଣ୍ଟୁ ଏକ୍ସ ଜାଗାରେ ଜିରୋ କିଛି ନାହିଁ ତ ଜିରୋ ଲେଖିଲ ତାପରେ ଦେଖ ପିଲେ ହେଲା କି ବା ଏକ୍ସ ଲେଖ ତୁମେ କିଛି ନାହିଁ ଅସୁବିଧା ଜିରୋ ଇଣ୍ଟୁ ଆମର ଯେଉଁ ଫର୍ମୁଲା ଅଛି ଜିରୋ ଇଣ୍ଟୁ ଏକ୍ସ ପ୍ଲସ୍ ଏଠି ୱାଇ ୱାନ୍ ଇଣ୍ଟୁ ୱାଇ ପ୍ଲସ୍ ଫାଇଭ୍ ହେଲା ଜିରୋ ହେଲା କେମିତିକା ଅଛି ଦେଖ ଏଠି ଏ ଯେଉଁ ଜିରୋର ମୂଲ୍ୟ ଏ ସହିତ ସମାନ ହେବ ଏକରେ ମୂଲ୍ୟ ବି ସହିତ ସମାନ ହେବ ପାଞ୍ଚରେ ମୂଲ୍ୟ ସି ସହିତ ସମାନ ହେବ ତ ଏଠି ଅପସନ୍ ଏର ମୂଲ୍ୟ ପଚାରୁଛି କାହା ସହିତ ସମାନ ହେବ ଆମେ ଜିରୋ ହେଲେ ଆମର ହେଉଛି ଅପସନ୍ ନମ୍ବର ସି ବୋଲେ ଏମିତିକା କୋଶ୍ଚିନ୍ ଥିବ ପଚାରୁଥିବ ବିର ମୂଲ୍ୟ କେତେ କିମ୍ବା ସିର ମୂଲ୍ୟ କେତେ ଏମିତି ତୁମେ ଲେଖିପାରିବ ଆରାମସେ ଏମିତିକାର ଏଇ କୋଶ୍ଚିନ୍ ଦେଖ ଦେଖ ଚାରିଶହ ସତେଇଶ ଏକ୍ସ ପ୍ଲସ୍ ଚାରିଶହ ସତେଇଶ ଚବିଶ ୱାଇ ଓ ଚାରିଶହ ଚବିଶ ଏକ୍ସ ମାଇନସ୍ ଚାରିଶହ ସତେଇଶ ୱାଇ ସମୀକରଣ ଏଟା ସମାଧାନ ପିଲା ଦେଖ କହିଛି ଯେଉଁଠି ସି ୱାନ୍ ଆଉ ସି ଟୁ ମନେକ ସି ୱାନ୍ ସି ଟୁ ମୂଲ୍ୟ ଜିରୋ ସହିତ ସମାନ ହେଉଥିବେ ସମୀକରଣ ସମାଧାନ ସବୁବେଳ ପାଇଁ ଜିରୋ ଜିରୋ ହେବ ଅର୍ଥାତ୍ ମୂଳ ବିନ୍ଦୁ କାମି ହେବ ବୁଝିପାରୁଛୁ ପରବର୍ତ୍ତୀ ଦେଖ ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦେ କେତୋଟି ସଙ୍ଗତ ନିର୍ଭରଶୀଳ କଥା କହିଲେ ତା'ର ଅସଂଖ୍ୟ ସମାଧାନ ହେବ ମନେକୁ ଅସଂଖ୍ୟ ସମାଧାନ କଥା କୁହାଯାଇଛି ମନେକିବ ସଙ୍ଗତ ନିର୍ଭରଶୀଳ ହେଲେ ତା'ର କଣ୍ଡିସନ୍ ହେଉଛି ଏ ୱାନ୍ ବାଏ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଏ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଏ ସି ଟୁ ବୁଝିପାରୁଥିବ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା ଆର ଧ୍ରୁବକ ପଦଟି କେତେ ଧ୍ରୁବ ପଦ ଦେଖ ଆମ ସମୀକରଣର ସାଧାରଣ ରୂପ ଲେଖିବା ଯଦି ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ୱାଇ ମାଇନସ୍ ନାଇନ୍ ହେଲା ଜିରୋ ଏମିତି ଲେଖିଲେ ଆମର ଜାଣିଛ ପିଲେ ଏ ଏକ୍ସ ସାଧାରଣ ରୂପ କଥା କହିଲେ ବି ୱାଇ ପ୍ଲସ୍ ସି ହେଲା କେତେ ସିନା ଜିରୋ ହେଲା କି ଦେଖ ପିଲେ ଏଇଠି ଆମକୁ ୱାଇଟାକୁ ୱାଇରେ ସହ ଗଲା ବି ଏକ୍ସ ସହ ଗଲା ଏ ସିଟାକୁ କହୁଥିଲା ଆମ ଧ୍ରୁବକ ପଦ ଏଇଠି ଧ୍ରୁବକ ପଦ କେତେ ଅଛି ନା ମାଇନସ୍ ନାଇନ୍ ଏଚ୍ ଅପସନ୍ ନମ୍ବର ଏଇଟା ହିଁ କରେକ୍ଟ ଆନ୍ସର୍ ହେବ ତାପରେ ଦେଖ ଦେଇଛି ଏକ୍ସ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥାଏ ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ମୂଳବିନ୍ଦୁ ଛେଦ କରନ୍ତି ମୂଳବିନ୍ଦୁ ସ୍ଥାନାଙ୍କ ହେଲା ଆମର ହେଲା ଜିରୋ ଜିରୋ ସେମିତି ପିଲେ ଏମିତି ଏଇଟା କରିଛେ ପୂର୍ବରୁ ଏଇଟା ଟୁ ଏକ୍ସ ପ୍ଲସ୍ ୱାଇ ଥିଲା ହେଲା କି ଏମିତିକାକୁ ନେଇଥିଲେ ଆଗରୁ ଗୋଟେ ଥିଲା ଏମିତି ନଥିଲା ଦେଖିବ ଟୁ ଏକ୍ସ ଇକ୍ୱାଲ୍ ଟୁ ୱାଇ ଥିଲା କେତେ ନା ଜିରୋ ସରି ଟୁ ଏକ୍ସ ଇକ୍ୱାଲ୍ ଟୁ ୱାଇ ଥିଲା ଆମେ ତାକୁ ଟେବୁଲ୍ ନେଇକି କଲେ ପୁଣି ଗ୍ରାଫ୍ ନେଇକି କରିଥିଲେ ଦେଖିଥିବ ତ ଏଇଟା ମୂଳବିନ୍ଦୁ କେମି ହେଇଥିଲା ଏଇଟା ମୂଳବିନ୍ଦୁ କେମି ହେବ ଦେଖିବ ଏକ୍ସ ଅକ୍ଷର ସମୀକରଣ ପିଲେ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇଜିକ୍ୱାଲ୍ ଜିରୋ ମନେକ ଏକ୍ସ ଅକ୍ଷର ସମୀକରଣ ୱାଇ ଇକ୍ୱାଲ୍ ଟୁ ଜିରୋ ଯଦି ୱାଇ ଅକ୍ଷର ସମୀକରଣ ଥାଆନ୍ତା ଏକ୍ସ ଅକ୍ଷର ଟୁ ଜିରୋ ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ୱାଇର ମୂଲ୍ୟ କିଛି ନାହିଁ ତ ସେଥିପାଇଁ ଜିରୋ ଲେଖାହେଉଛି ଯଦି ୱାଇ ଅକ୍ଷର ସମୀକରଣ କଥା କୁହାଗଲା ଏକ୍ସ ଇକ୍ୱାଲ୍ ଟୁ ଜିରୋ ଏଇଟା ହିଁ ଆନ୍ସର୍ ହେବ ଫର୍ଟି ଏଇଟା ଦେଖ ଟିର ମାନ କେତେ ହେଲେ ସମୀକରଣ ସମାଧାନ ହେବ ଦେଖ ଏ ମୂଲ୍ୟ ପକାଇଦେବା ଥ୍ରୀ ଇଣ୍ଟୁ ୱାନ୍ ୱାନ୍ ପକାଇଦିଅ ଏକ୍ସ ଇଣ୍ଟୁ ଥ୍ରୀ ଇଣ୍ଟୁ ୱାନ୍ ପ୍ଲସ୍ ଟି ଇଣ୍ଟୁ ୱାନ୍ ମାଇନସ୍ ସିକ୍ସ ହେଲା ଜିରୋ ଦେଖରେ ଥ୍ରୀ ଥ୍ରୀରୁ ଯଦି ସିକ୍ସ ଗଲା କେତେ ଯେମିତି ମାଇନସ୍ ଥ୍ରୀ ତାହେଲେ ଥ୍ରୀ ସିକ୍ସ ସରି ଟି ମାଇନସ୍ ଥ୍ରୀ ହେଲା ଜିରୋ ତା ଟିର ମୂଲ୍ୟ କେତେ ଇଏ ଅଛି ପିଲେ ନା ପ୍ଲସ୍ ଥ୍ରୀ ପ୍ଲସ୍ ଥ୍ରୀ ଆନ୍ସର୍ ଅଛି ଦେଖ ପ୍ଲସ୍ ଥ୍ରୀ ଆନ୍ସର୍ ଆଜି ପାଇଁ ଏତିକି ପରବର୍ତ୍ତୀ କ୍ଲାସ୍ ଆମେ ଦେଖିବା 49 ଠାରୁ ହେଲା କି